ରହିଯାଅ ମୋଟୁ ରହିଯାଅ, ଏଠି ଗୋଟେ ରାକ୍ଷାସୁଣୀ ସେ ଗାତ ଭିତରେ ଅଛି, ତମକୁ ସେ ଖାଇଦବ। ତମେ ତା ସହ ଲଢ଼ିପାରିବନି, ସେ ବହୁତ ବଳଶାଳୀ। ଏମିତି କେତେ ଲୋକଙ୍କୁ ସେ ଖାଇଛି। ହେଲେ ତାକୁ ମାରିବା କେମିତି ଆମେ? ହଁ, ସେ ଗାତରେ ଆଜି ପାଣି ପୂରେଇ ଦବା ଆଉ ସେ ଗାତକୁ ବନ୍ଦ କରିଦବା। ସେ ରାକ୍ଷାସୁଣୀ ତା ଭିତରେ ମରିଯିବ। ଆଉ ଏବେ ସେ ବାଟ ଦେଇ ସମସ୍ତେ ବହୁତ ଖୁସିରେ ଯାଉଛନ୍ତି।